କରୋନାର ଭୟାବହତା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଆମେ ଓଡ଼ିଶା ସରକାର ଗତକାଲି ଲକଡାଉନ୍ ସାରା ଓଡ଼ିଶାକୁ ଲକଡାଉନ୍ ଘୋଷଣା କଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସାରା ଭାରତକୁ ଲକଡାଉନ୍ ଘୋଷଣା କରିଛନ୍ତି। ତେଣୁ ଏକ ଆହୁରି କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଜିଲ୍ଲାରେ ଆମର ପ୍ରୟାସ ଆରମ୍ଭ ହୋଇଛି। ଗତ ଦୁଇ ଦିନ ଧରି ବିଭିନ୍ନ ଜାଗାରେ ଆମେ ଦେଖି ଆସିଛୁ ଯେଉଁମାନେ ଅନେକ ଯୁବବର୍ଗର ଲୋକ ଅନେକ ଲୋକ ଯେଉଁମାନେ ଆବଶ୍ୟକତା ନଥାଇ ମଧ୍ୟ ସେମାନେ ରାସ୍ତାଘାଟରେ ଆସି ବୁଲାବୁଲି କରୁଛନ୍ତି ଏବଂ କରୋନାର ସଂକ୍ରମଣକୁ ବିସ୍ତାର କରିବାରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ସେମାନଙ୍କୁ ଏତେ ଅବସରରେ ଅନେକ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ସଚେତନ ମଧ୍ୟ କରିଦିଆଯାଉଛି ଏବଂ ଚେତାବନୀ ମଧ୍ୟ ଦିଆଯାଉଛି ଯେ ଯଦି ଆଜିଠାରୁ କେହି ଲୋକ ମାନେ ରାସ୍ତାରେ ଅଯଥାରେ ବୁଲାବୁଲି କରୁଥିବାର ଆବଶ୍ୟକ ଦେଖାଯାଏ ତାହେଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଗିରଫ କରି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ ଆଣିକି। ତା ଛଡ଼ା ଯେଉଁ ବଜାର ଘାଟରେ ଯେଉଁ ଭିଡ଼ ହେଉଛି ତାକୁ ରେଗୁଲେଟ୍ କରିବା ପାଇଁ ଆମେ ଗତକାଲି ନିର୍ଦ୍ଦେଶ ଦେଇଥିଲୁ ଯେ ସକାଳ 7:00 ଅପରାହ୍ନ 4:00 ପର୍ଯ୍ୟନ୍ତ ବଜାର ସାରା ଜିଲ୍ଲାରେ ଖୋଲା ରହିବ ବୋଲି, କିନ୍ତୁ ଏହାର ସୁଯୋଗ ନେଇକି ଅନେକ ଲୋକ ସାରା ଦିନ ବଜାର ନବା ନାଁରେ ସେମାନେ ବୁଲାବୁଲି କରୁଛନ୍ତି। ତେଣୁ ଆସନ୍ତାକାଲି ସକାଳଠାରୁ ଏଟାକୁ ରେଗୁଲେଟ୍ କରିକି ଆମେ ସକାଳ 7:00 ପର୍ଯ୍ୟନ୍ତ ଏବଂ ଅପରାହ୍ନରେ ସେମିତି 3:00-5:00 ପର୍ଯ୍ୟନ୍ତ, ସକାଳେ 2 ଘଣ୍ଟା 7:00-9:00 ଏବଂ ଅପରାହ୍ନରେ 2 ଘଣ୍ଟା 3:00-5:00 ପର୍ଯ୍ୟନ୍ତ ବଜାର ଖୋଲା ରହିବ। ସେହି ସମୟରେ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା କଥା ସେମାନେ ବାହାରି ପାରିବେ, ଅନ୍ୟ ସମୟରେ ଘରକୁ ବାହାରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଗଲା। ତା ଛଡ଼ା ଆମର ଯେଉଁ ଅତ୍ୟାବଶ୍ୟକ ସେବା ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ରେଗୁଲେଟ୍ କରିବା ପାଇଁ ମେଡ଼ିକାଲ ଏମ୍ପ୍ଲୟି ଯେଉଁମାନେ ରହିଛନ୍ତି ବା ଅତ୍ୟାବଶ୍ୟକ ସେବା ଯେଉଁମାନେ ୱାଟର୍ ସପ୍ଲାଇ, ଇଲେକ୍ଟ୍ରିସିଟି, ଟେଲିଫୋନ୍ ଏସବୁ ଜିନିଷ ସେମାନଙ୍କ ପାଇଁ ଦିନସାରା ଖୋଲା ରହିବ, କିନ୍ତୁ ସର୍ବସାଧାରଣ ଦିନରେ ବୁଲିବା ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲି ସକାଳଠାରୁ ବନ୍ଦ କରାଯିବ। ଆଜି ମଧ୍ୟ ତାକୁ ଆମେ କଡ଼ାକଡ଼ି ଭାବରେ ଲାଗୁ କରୁଛୁ। ବିଭିନ୍ନ ଜାଗାରେ ମନ୍ଦିର ମସଜିଦ ନାଁରେ ମଧ୍ୟ ଆସି ପୂଜାପାଠ କରିବା ନାଁରେ କିଛି ଲୋକ ସମବେତ ହେଉଥିବାର ଆମ ଦୃଷ୍ଟିକୁ ଆସିଛି, ସେଗୁଡ଼ିକ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ପ୍ରକାରେ ଇଏ ଲକଡାଉନ୍ କର୍ଫ୍ୟୁଠାରୁ କମ୍ ନୁହେଁ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଦେଶର ମୁଖ୍ୟ, ରାଜ୍ୟର ମୁଖ୍ୟ ହାତ ଯୋଡ଼ି ନିବେଦନ କଲାପରେ ମଧ୍ୟ ଲୋକ ଯଦି ଶୁଣୁନାହାନ୍ତି ତାହେଲେ ଆମ ପାଖରେ ଅନ୍ୟ କୌଣସି ଚାରା ନାହିଁ, ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଏଥିରେ ଯଦି କାହାରି କୌଣସି କ୍ଷତି ହୁଏ, କୌଣସି କେହି ଲୋକ ଆହତ ହୁଅନ୍ତି, ସେଥିପାଇଁ ସେମାନେ ବ୍ୟକ୍ତିଗତ ଭାବରେ ଦାୟୀ ରହିବେ।